ଧନ କଣ କରୁଛୁ? କଣ କରୁଛୁ? ଆଉ ଥରେ କହିଲୁ କଣ କରୁଛୁ? ଦାଣ୍ଡ କରୁଛୁ? ସଫା କରିଦେବୁ ସବୁ? ହଁ ମତ ନେଲୁ ସବୁ ସଫା କରିଦେବୁ? ହଉ ଖରିକି ଦେ। ସ୍ୱଚ୍ଛ ଭାରତ ଜୋରେ କହ। ଧନ କଣ କରୁଛୁ? କଣ କରୁଛୁ? ବାସନ ମାଜୁଛୁ? ତୋ ମମି କୁଆଡ଼େ ଗଲା? ମମି ବଇଛି? ତୁ ବାସନ ଧୋଉଛୁ? କଣ କରୁଛୁ? ଧନ କଣ କରୁଛୁ? ଚାଉଳ ବାଛୁଛୁ? ରୋଷେଇ କରିବୁ? ମତେ ଖାଇବାକୁ ଦେବୁ ନା? ଚାଉଳ ବାଛି ଦିଅ। ପୋକ ବାହାରୁଛନ୍ତି? ହଁ ଆମ ଝିଅ ଚାଉଳ ରାନ୍ଧିଲା ବାଛିଲାଣି, ରୋଷେଇ କରିବ, ଖାଇବା। ଆଉ ଆଜି ଭାତ ହବ ନା? ଆଉ ତରକାରୀ କଣ କରିବ? ରୋଷେଇ କଲେ କିଏ କିଏ ଖାଇବେ? ମୁଁ ଖାଇବି। ଆଉ କିଏ ଖାଇବ? ଆଉ କିଏ ଖାଇବ? ଆଉ କିଏ ଖାଇବ? ଖାଇବା ଧନ ଭାତ ରାନ୍ଧିଲେ? ଧନ ଜାଳ କଣ କରିବୁ? ରୋଷେଇ କରିବ? ରୋଷେଇ କରି ମତେ ଦବ? ହଉ ରୋଷେଇ କର, ଆମେ ଖାଇବା। ହଉ ଯାଅ।